ସାର୍ ଆଜି ଆପଣ ଏଠାରେ ସତ୍ୟାଗ୍ରହ ପାଳନ କରୁଛନ୍ତି, କ'ଣ ରହିଛି କାରଣ, କାହିଁକି ସତ୍ୟାଗ୍ରହ ପାଳନ କରୁଛନ୍ତି? ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳି ଭାବରେ ଅପରାଧର ରାଜନୈତିକରଣ କରିକି ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ବଳାତ୍କାରୀ, ଯେଉଁମାନେ ଲୁଣ୍ଠନକାରୀ, ଯେଉଁମାନେ ଯେଉଁମାନଙ୍କର ନାଁରେ ସଙ୍ଗୀନ ଦଫା ଅଛି, ସେଭଳିଆ ଲୋକମାନଙ୍କୁ ଆଜି ମନ୍ତ୍ରୀ କରିକି, ବିଧାୟକ କରିକି ରାଜନୀତିରେ ଅପରାଧୀକରଣକୁ ପ୍ରୋତ୍ସାହନ ଦେଇଛନ୍ତି ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକ। ଏବଂ ଯେଉଁମାନେ ଏଭଳିଆ ହତ୍ୟାକାରୀ, ବଳାତ୍କାରୀ, ଅପହରଣକାରୀ, ସେମାନଙ୍କୁ ଆଜି ଯଦି ସୁରକ୍ଷା କିଏ ଦେଉଛି, ତାର ନାଁ ହେଉଛି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସତ୍ୟାଗ୍ରହ କରାଯାଇଛି। ଯଦି ଆପଣ ଆଜି ଏ ଯେ ଝାରସୁଗୁଡ଼ା ପ୍ରସଙ୍ଗରେ କହିବେ, ଝାରସୁଗୁଡ଼ାରେ ଗୋଟେ ରୋଷେୟା ମନ୍ତ୍ରୀଙ୍କର ଘରେ ମୃତ୍ୟୁ ହେଲା, ସେ ହତ୍ୟା ଥିଲା ନା ଆତ୍ମହତ୍ୟା ଥିଲା, ତାର ଆଜି କିଛି ପ୍ରମାଣ ନାହିଁ, କିଛି ତଦନ୍ତ ବି ହେଲା ନାହିଁ। ଏବେ ସଦ୍ୟ ଝାରସୁଗୁଡ଼ାର ସଦର ମହକୁମା ହସ୍ପିଟାଲର ପୋଷ୍ଟମର୍ଟମ ରୁମ୍ରୁ ଚୋରି ହେଇଗଲା, ତାର ମଧ୍ୟ କେବେ ତଦନ୍ତ ହୋଇନାହିଁ, ପ୍ରଶାସନ ଚୁପ୍ ଅଛି। ଏ ଅତ୍ୟନ୍ତ ଲଜ୍ଜାଜନକ, ଦୁର୍ଭାଗ୍ୟଜନକ କଥା। ତାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସତ୍ୟାଗ୍ରହ କରାଯାଉଛି। ନିଶ୍ଚିତ ଭାବରେ ଦେଖନ୍ତୁ, 23 ବର୍ଷର ଶାସନକାଳରେ ଯେଉଁ BJDର ଯେଉଁ ନେତାମାନେ ଅଛନ୍ତି, ତାଙ୍କର ବିରୁଦ୍ଧରେ ବିଭିନ୍ନ ପ୍ରକାର କେସ୍, ସଙ୍ଗୀନ ଦଫାମାନେ ମଧ୍ୟ ଲାଗିଛି, ବିଭିନ୍ନ ମାମଲା ରୁଜୁ ମଧ୍ୟ ହୋଇଛି। ତ ସେଥିପାଇଁ ଆଜି ଯେଉଁ ସତ୍ୟାଗ୍ରହ ଅଛି, ସତ୍ୟାଗ୍ରହ ମାନୁଛନ୍ତି ଝାରସୁଗୁଡ଼ା ବୋଲି କହୁଛନ୍ତି, ଆଉ ଜଣେ ମଧ୍ୟ ନେତା ଅଛନ୍ତି। ଆଜ୍ଞା, ଆଜି ଆପଣ BJP ପକ୍ଷରୁ ସତ୍ୟାଗ୍ରହ ପାଳନ କରୁଛନ୍ତି, କ'ଣ କାରଣ ରହିଛି ସେଥିପାଇଁ, ଆଜି କାହିଁକି ଆପଣ ସତ୍ୟାଗ୍ରହ ପାଳନ କରୁଛନ୍ତି? ଆଜି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ତରଫରୁ ଆମେ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡ ପାଖେ ଏ ସତ୍ୟାଗ୍ରହ ପାଳନ କରୁଛୁ। ଏତାର କାରଣ ହେଲା ଯେ ଓଡ଼ିଶାରେ BJD ସରକାର ଚାଲିଛି, 22 ବର୍ଷ କମ୍ପ୍ଲିଟ୍ କରିଲା ପରେ ଆଜି 25 ବର୍ଷରେ ସିଲଭର ଜୁବଲି ସେମାନେ ପାଳନ କରୁଛନ୍ତି ପୁରୀରେ। ଏବଂ ଯେଉଁ ସରକାର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାରରେ ବୁଡ଼ିକରି ରହିଛେ, ସେ ସରକାର ଆଜି କ୍ଷମତାରେ ରହିବାର କେନ୍ସି ପ୍ରକାର ଅଧିକାର ନିନ। ଦେଖନ୍ତୁ, ମହାଙ୍ଗାରେ ଡବଲ ମର୍ଡର ହେଲା, ପ୍ରତାପ ଜେନା ସେଥିରେ ଜଡ଼ିତ ଅଛନ୍ତି, ନୟାଗଡ଼ରେ ଅରୁଣ ସାହୁ ପରୀ ହତ୍ୟାକାଣ୍ଡରେ ଜଡ଼ିତ ଅଛନ୍ତି, ଏବଂ ମମିତା ମେହେର ଏବଂ ଗୋବିନ୍ଦ ସାହୁ ଯେଉଁ ମର୍ଡର ହେଲା ସେଥିରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସିଧାସଳଖ ଭାବରେ ଜଡ଼ିତ ଅଛନ୍ତି, ଲଲିତ ସାହୁ ଯେଉଁ ମର୍ଡର ହୋଇଥିଲା ରୋଷେୟା ଝାରସୁଗୁଡ଼ା ସର୍ବହାରରେ, ସେଥିରେ ନବ ଦାସ ଜଡ଼ିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ ଅର୍ଚ୍ଚନା ନାଗ ଯେଉଁ ମାନେ ଯୌନ କେଲେଙ୍କାରୀରେ ନବୀନ ପଟ୍ଟନାୟକ ସରକାରର ବହୁତ ଗୁଡ଼ିଏ ମନ୍ତ୍ରୀ ଜଡ଼ିତ ଅଛନ୍ତି। ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ ଅନ୍ଧ ଭାବରେ ସେ ଶାସନ ଗାଦିରେ ବସିଛନ୍ ଧୃତରାଷ୍ଟ୍ର ଭାବରେ, ଏବଂ ତାଙ୍କର ଚାରିଆଡ଼େ ଓଡ଼ିଶା ରାଜ୍ୟରେ କାଣା ଘଟୁଛେ 30ଟା ଜିଲ୍ଲାରେ ସେ ଜାଣିନି ପାର୍ବାର, ଏବଂ ମନ୍ତ୍ରୀମାନେ ପୁରା ଦୁର୍ନୀତିରେ ଜଡ଼ିତ ଅଛନ୍, ଅନ୍ୟାୟ ଅତ୍ୟାଚାରରେ, ନାରୀ ନିର୍ଯାତନା, ମର୍ଡର କେସ୍, ରେପ୍ କେସ୍, ଦୁଷ୍କର୍ମ କେସ୍, ସବୁଥିରେ ଯୌନ କେଲେଙ୍କାରୀ ସବୁଥିରେ ଜଡ଼ିତ ଅଛନ୍। ଏ ସରକାରକେ ତୁରନ୍ତ ମାନେ ହଟାବାର୍ ଲାଗି ଆଜି ଆମେ ଝାରସୁଗୁଡ଼ାବାସୀକୁ ଏବଂ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଉଛୁ, ଏବଂ ଆଗାମୀ ଦିନରେ ଏକ ଉତ୍ତମ ସରକାର, ସଚ୍ଚୋଟ ସରକାର, ଭାରତୀୟ ଜନତା ପାର୍ଟି ସରକାର, ନରେନ୍ଦ୍ର ମୋଦି ସରକାର ଝାରସୁଗୁଡ଼ାରେ ଏବଂ ଓଡ଼ିଶାରେ ପ୍ରତିଷ୍ଠା କରିବାର ଲାଗି ଆମେ ସମସ୍ତ ଝାରସୁଗୁଡ଼ା ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ।